ପିପଲମୁଣ୍ଡା ଛକ ନିକଟରେ ପିକଅପ୍ ଗାଡ଼ି ଓଲଟିଲା। ଭଟଲି ଅଗ୍ନିଶମ ବିଭାଗ ଆହତଙ୍କୁ ଚିକିତ୍ସା ପାଇଁ ନେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଭଟଲି ଥାନା ଅନ୍ତର୍ଗତ ପିପଲମୁଣ୍ଡା ଛକ ନିକଟରେ ଆଜି ଏକ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା। ପିକଅପ୍ ଗାଡ଼ିଟି ବରଗଡ଼ ପଟରୁ ଭଟଲି ପଟକୁ ଆସୁଥିବା ବେଳେ ଏହି ଘଟଣାଟି ଘଟିଛି। ସେଥିରେ ସଂକୀର୍ତ୍ତନ୍ୟ ଦଳର ଲୋକେ ସଂକୀର୍ତ୍ତନ ନାଚିବାକୁ ଯାଉଥିଲେ। ଖବର ପାଇ ଭଟଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ ବୋଲି ଭଟଲି ଅଗ୍ନିଶମ ବିଭାଗ ଆଜି ସୂଚନା ଦେଇଛନ୍ତି।